ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ନିଶିକାନ୍ତ ବେହେରା। ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ 46ତମ ଶ୍ରାଦ୍ଧ ଉତ୍ସବ ପାଳନ ହୋଇଯାଇଛି। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ମହାନ ନେତା ତଥା କନିକା କୃଷକ ଆନ୍ଦୋଳନର ପ୍ରଜା ନେତା, ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ 46ତମ ଶ୍ରାଦ୍ଧ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ସ୍ମୃତି ସଂସଦ ତରଫରୁ ନିକଟରେ ଥିବା ବିବିସି ବିଦ୍ୟାପୀଠଠାରେ ତାଙ୍କ ସଭା ଅନୁଷ୍ଠିତ ହୋଇଯାଇଛି। ଗିରିଧାରୀ ନାଥଙ୍କ ଅଧ୍ୟକ୍ଷତାରେ ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରୟାଲ କଲେଜର ଚେୟାରମ୍ୟାନ୍ ପ୍ରଦୀପ ପଣ୍ଡା, ମୁଖ୍ୟ ବକ୍ତା ଭାବେ କୃଷକ ନେତା ଜନାର୍ଦ୍ଦନ ପତି ଯୋଗଦେଇ ବହୁ ବକ୍ତବ୍ୟ ରଖିଥିଲେ। କଂଗ୍ରେସର ବହୁ ନେତା ଏଠାରେ ଯୋଗ ଦେଇଥିଲେ। ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ ଯୋଗ ଦେଇଥିବା ସହ ସରକାର କେମିତି ମହାନ ବିପ୍ଳବୀଙ୍କୁ ଅଣଦେଖା କରୁଛନ୍ତି, ତା ଉପରେ ଆଲୋଚନା କରିଥିଲେ। ଚକ୍ରଧର ବେହେରା ବ୍ୟକ୍ତି ବିଶେଷ ନଥିଲେ। ସେ ଥିଲେ ସ୍ୱତନ୍ତ୍ର ଭାବରେ ଏ ଅଞ୍ଚଳ, ଏ ରାଜ୍ୟ ପାଇଁ ଏକ ଗୌରବର ଲୋକ ଥିଲେ। ତାଙ୍କର ଜୀବନୀ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଜୀବନୀ। ସେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇ ଏ ଅଞ୍ଚଳର ଯେଉଁ ଏବଂ କୃଷି କୃଷକଙ୍କ ଉପରେ ମଧ୍ୟ ପ୍ରାଧାନ୍ୟତା ତାଙ୍କର ଥିଲା। ଏ ଅଞ୍ଚଳ ଏତିକ ଏଇ ସ୍ମୃତିଚାରଣ ସଭାରେ ମୁଁ ତାଙ୍କୁ ନିବେଦନ କରୁଛି ଏବଂ ତାଙ୍କ ଚରଣକମଳରେ ପୁଷ୍ପମାଳ ଅର୍ପଣ କରି ମୁଁ ଆପଣଙ୍କୁ ତାଙ୍କ ବିଷୟରେ ଏତିକି କହୁଛି। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।